ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁନ ଆପଣଙ୍କୁ ଶୁଣାଉଛି ସ୍ମୃତିର କବିତା କଥାରେ କଥାରେ। ଆଜିର ବିଷୟ ହେଉଛି ଏ କାହାଣୀ ମୋ କୁନିର, ଏ କାହାଣୀ ମୋ କୁନିର। ଆଜିକୁ ପ୍ରାୟ ବିତି ଯାଇଛି ଦୀର୍ଘ 20 ବର୍ଷ। ଆଉ ସେ 20 ବର୍ଷରେ ବି ମୋ ପ୍ରେମର ରାସ୍ତା ଅସଜଡ଼ା ହେଇନାହିଁ। ଜାଣିନି ସେ କେତେ ଦୂରରେ ଅଛି, କିନ୍ତୁ ଆଜି ବି ମୋ ପ୍ରେମ ପାଇଁ ମୋ ହୃଦୟ ବିଶୃଙ୍ଖଳା ଆସିବାକୁ ଦେଇନାହିଁ। ହେଲେ କାହିଁକି କେଜାଣି ଶୁଷ୍କ ତଥା ନିବୋଧ ଶିଶୁ ଅବସ୍ଥାରେ ଶୋଇ ରହିଥିବା ମୋ ପ୍ରେମ ରୂପକ ସତ୍ୟତାକୁ ପୁଣି ଖୋଜିବାକୁ ଇଚ୍ଛା ହେଉଛି। ମୋ ପ୍ରେମ ସେତିକି ସତ୍ୟ, ସେତିକି ନିରନ୍ତର ଆଉ ସେତିକି ଶାଶ୍ୱତ। କେବେ ବି କଳଙ୍କିତ କରିଦେଇନାହିଁ, ବରଂ ସମାଜର ନୀତିକୁ ମାନିବାକୁ ଯାଇ ନିଜର ପ୍ରେମକୁ ବଳି ପକାଇ ଦେଇଛି। କାରଣ ଏ କାହାଣୀ ହେଉଛି ମୋ କୁନିର। କାରଣ ଏ କାହାଣୀ ହେଉଛି ମୋ କୁନିର। ନିଜକୁ ଅନେକ ପ୍ରଶ୍ନ ପଚାରିଛି। କେତେ ମୂର୍ଖ ତଥା ସଂଜ୍ଞାହୀନ ଥିଲି, କେତେ ଯେ ଚେତନାଶୂନ୍ୟ ପୁରୁଷ ଥିଲି, ପ୍ରେମ ରୂପକ ଶବ୍ଦକୁ ବୁଝିବାକୁ ଏତେ ସମୟ ଲଗେଇଦେଲି। ଯେଉଁ ପ୍ରେମକୁ ନେଇ ସାରସ୍ୱତ ନିରନ୍ତର ବୋଲି ଗର୍ବ କରୁଛି, ଆଜି ସେଇ ପ୍ରେମ ପାଇଁ ଯଦି ପୂର୍ବରୁ କିଛି କରିପାରିଥାନ୍ତି, ତାହେଲେ ମୋ କାହାଣୀରେ କୁନି ପ୍ରତିଟି ମୁହୂର୍ତ୍ତରେ ରହିଯାଇଥାନ୍ତା। ବିତିଯାଇଛି ବର୍ଷ ପରେ ବର୍ଷ, ତାକୁ ଦେଖିନାହିଁ। ବୟସର ଅପରାହ୍ନରେ ମୋ କୁନି କେମିତି ଦେଖାଯାଉଥିବ, କେତେ ଖୁସିରେ ଥିବ, ମୋତେ ମନେ ରଖିଥିବ ନା ଭୁଲି ଯାଇଥିବ, ଏମିତି ଅନେକ ପ୍ରଶ୍ନ କାହିଁକି ଏତେ ବର୍ଷ ପରେ ପୁଣି ମୋତେ ପ୍ରଶ୍ନ ପଚାରୁଛି। ଆଜି ବି ସେମିତି ନୀରବ ମୁଁ, ସେମିତି ସରଳ ଅବସ୍ଥାରେ ମୋ ପ୍ରେମକୁ ସ୍ଥିର ରଖିଛି। ପ୍ରେମକୁ ପୁଣି ଜଳାଞ୍ଜଳି ଦେବାକୁ ଯାଉଛି। ହେଲେ ମୋ ପ୍ରେମ ଆଜି ବି କମି ନାହିଁ, କେବେ ବି ସଙ୍କୋଚ କରିନାହିଁ, କେବେ ବି ସନ୍ଦେହ ବି କରିନାହିଁ, କେବେ ବି ତା ମନକୁ କଷ୍ଟ ବି ଦେଇନାହିଁ, କେବେ ବି ତାକୁ ଦୁଃଖ ବି ଦେଇନାହିଁ, କେବେ ବି ତାକୁ ଅସମ୍ମାନିତ କରିନାହିଁ। ସବୁବେଳ ପାଇଁ ମୋ ହୃଦୟର ପ୍ରକୋଷ୍ଠରେ ସବୁ ଦୁଃଖ ସୁଖକୁ ସହି ଜାବୁଡ଼ି ଧରିଛି। କାରଣ ଏ କାହାଣୀ ମୋ କୁନିର। କାରଣ ଏ କାହାଣୀ ମୋ କୁନିର। ତାର ସେ ସମୟର ଆକର୍ଷଣ, ତାର ସେ ସମୟର ଆକର୍ଷଣ ମୋତେ ସର୍ବଦା ଖୁସି କରିଦେଉଥିଲା। ତାର ନୀରବତା ମୋତେ ସାହସ ଦେଉଥିଲା। ତାର ସ୍ମିତ ହାସ୍ୟ ମୋତେ ଖୁସି କରିଦେଉଥିଲା। ତାର ଚାହାଣୀ ମୋତେ ଆଗକୁ ଯିବାର ବାଟ ଦେଖାଇ ଦେଉଥିଲା। ହେଲେ ସବୁକିଛି ସରଳ, ନୀରବ ଓ ଆଖିରେ ଆଖିରେ ଥିଲା। କେବେ ଏ ସମୟ। ନମସ୍କାର। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବେଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ ସର୍ବପ୍ରଥମ।